ମାଟିକଣା ପଞ୍ଚାୟତ ଅନ୍ତର୍ଗତ ତସ୍କାପାଡୁ ଓ ଗୁରୁଟି ଗ୍ରାମରେ ନାମ ସଂକୀର୍ତ୍ତନ ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ କଲ୍ୟାଣ ସାଧନା ସମିତିର ପ୍ରତିଷ୍ଠାତା ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟରାମଜୀଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ମାଟିକଣା ପଞ୍ଚାୟତ ଅନ୍ତର୍ଗତ ତସ୍କାପାଡୁ ଓ ଗୁରୁଟି ଗ୍ରାମରେ ନାମ ସଂକୀର୍ତ୍ତନ ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ କାର୍ତ୍ତିକ ମାସଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆଦିବାସୀ ସମାଜର ପୂଜାରିଣୀମାନଙ୍କୁ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟରାମଜୀଙ୍କ କରକମଳରେ ବସ୍ତ୍ର ବିତରଣ କରାଯିବା ସହ ଦକ୍ଷିଣା ଦିଆଯାଇଥିଲା। ଏହି ଅବସରରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟରାମଜୀ ଆଦିବାସୀ ସମାଜର ପୂଜାରିଣୀମାନଙ୍କୁ ତାଙ୍କ ଭକ୍ତି ଭାବନା ଉପାସନା ପାଇଁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମୟରେ ଶ୍ରୀ ନୀଳାଚଳ ପଣ୍ଡା, ହରିଚନ୍ଦ୍ର ହିମିରିକା ଭାଇ, ଶଙ୍କର ଭାଇ, ମୁଗୁରି ଭାଇ, ପୂଜାରୀ ଉପେନ୍ଦ୍ର ଭାଇ ଓ ଅନେକ ମାତୃମଣ୍ଡଳୀ ଓ ଭକ୍ତଗଣ ଯୋଗ ଦେଇଥିଲେ।